ପେକରେ ଜୁଜୁ ଆର ଫାତ୍ର ଦୁର ଗଜନ ସିଜି ଗଚେ ପୁଚେ ବିଜୁ ଆର ସିଜି ନୋ ବଜ ଏଚେ ଦିନ ମୋ ଭଗବାନ ବୁଦ୍ଧ ହେତୁ ଇଏନ ତବ ନା ଗଡ଼ ଯାତେ ବ୍ୟାକ ପିତି ମିର ପରାଣ ବୁଲାଗୁ ସୁବି ଅଧୁ ଆର ତାରା ମନ ଅଜାଗାନେ ଯାତେ ପୁର ନୁହେଁ ବ୍ୟାକ କୁ ନେଇ କମ ଥାକୁ ଜୁଜୁ ଫାତ୍ର ଦୁର ଆର ଏକବାର ଗଜନ।